ଆଧୁନିକ କଟକ ସହରରେ ଲୁଚି ଯାଇଛି ଐତିହାସିକ ପୁରୁଣା ଜେଲ୍। ନାହିଁ ସେ ନାଲି ପଥର କି ବତି ଖୁଣ୍ଟ। ରହିଛି କେବଳ ଗୋଟିଏ ଫଳକ ଆଉ ଦୁଇ ଚାରୋଟି କାରାଗାର କୋଠରୀ। ଏପଟେ ଜେଲ୍ ପଡ଼ିଆ ପାଲଟିଛି ଗୋରୁଗାଈଙ୍କ ଚରାଭୂଇଁ। ବ୍ରିଟିଶ ସମୟରେ ଏହି କାରାଗାର ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ବନ୍ଦୀ ଜୀବନ ପାଇଁ ମୂକ ସାକ୍ଷୀ ରହିଛି। ହେଲେ ବର୍ତ୍ତମାନ ଜେଲ୍କୁ ଦେଖିଲେ ଲାଗୁଛି ଯେପରି ଏକ ଥୁଣ୍ଟା ବୃକ୍ଷ। ତେବେ ଏହି ସମସ୍ୟା ଉପରେ କେବେ ରାଜ୍ୟ ସରକାର ଦୃଷ୍ଟି ଦେବେ, ସେ ନେଇ ପ୍ରଶ୍ନ କରିଛନ୍ତି କଟକ ବାସିନ୍ଦା। ଡ୍ରିମ୍ ପ୍ରୋଜେକ୍ଟ ବାବଦ କରିଥିଲେ ଏବଂ 4 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କଟକ ସହରବାସୀଙ୍କର ଲଲିପପ୍ ଦେଲା ଭଳିଆ ଦେଇଛନ୍ତି କି କାର୍ଯ୍ୟଟା କିଛି ହେଇନାହିଁ। ଏଇଠି ଆପଣ ଦେଖନ୍ତୁ, ମୋ ଆପଣଙ୍କ ସାମ୍ନାରେ ଏଇଟା ଗୋଟେ ପାର୍କିଂ ପ୍ଲେସ୍, ଗୋଟେ ଡମ୍ପିୟାର୍ଡ, ତା ସହିତ ରାତିରେ ଅସାମାଜିକ ଆଡ୍ଡା ସ୍ଥଳୀ ହେଇଗଲାଣି। ଏଇଠି ଜଣାପଡ଼ୁଛି ସରକାରଙ୍କର କେତେ ମନୋଭାବ ଅଛି ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ପ୍ରତି, ଯେଉଁମାନେ ଆମକୁ ସ୍ୱାଧୀନ ଦେଇକି ଆଜି ଆମେ ଯେଉଁ ସ୍ୱାଧୀନତାର ସଂଗ୍ରାମ ମଜାଟା ଚାଖୁଛୁ, ତାଙ୍କ ପାଇଁ ଆମେ କ'ଣ ଦେଇପାରୁଛୁ, ଏଇଟା ହିଁ ଉଦାହରଣ। ଦୁର୍ଭାଗ୍ୟର କଥା, ମ୍ୟୁନିସିପାଲିଟି ଯିଏ ଆଇନତଃ ବନ୍ଧା ଯେ ହେରିଟେଜ୍ କମିଟି କରିକିରି ହେରିଟେଜ୍ ପ୍ଲେସ୍ ଗୁଡ଼ିକୁ ରକ୍ଷା କରିବ ଏବଂ ତା ଦେହରେ ଯାହା କରିବା କଥା କରିବ, ଯେତେ ତାଙ୍କ ପାଖରେ ଆମେ ଅନୁନୟ ବିନୟ ହେଲେ ବି ସେ ସେ କାମଟି କରିନାହାନ୍ତି। 1863 ମସିହାରେ ନିର୍ମିତ ହୋଇଥିଲା ଏହି ଐତିହାସିକ ଜେଲ୍। ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ତଥା ଗୋପବନ୍ଧୁ ଦାସ, ମଧୁସୂଦନ ଦାସଙ୍କ ଭଳି ବୀର ପୁଅ ଏହାର କାଳ କୋଠରୀରେ ବିତାଇଛନ୍ତି ବନ୍ଦୀ ଜୀବନ। ଏହାରି ମଧ୍ୟରେ କେତେ ସଂଗ୍ରାମୀ ଜେଲ୍ରେ ରହି ଲେଖିଯାଇଛନ୍ତି ତାଙ୍କ ମନର କଥା ଓ ସ୍ୱାଧୀନତାର ଗାଥା। ହେଲେ ଆଜି ସେହି ଜେଲ୍ ଅବହେଳିତ। ସମସ୍ତଙ୍କ ମନରୁ ସବୁ ଦିନ ପାଇଁ ହଜିବାକୁ ବସିଛି ଏହାର ପୁରୁଣା ସ୍ମୃତି। ତେବେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ଜେଲ୍ର ପୁନରୁଦ୍ଧାର ପାଇଁ କଥା ଦେଇଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ତା ଉପରେ ଗୋଟେ ଆମର ସିଡିଏ ତରଫରୁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଅତି ଶୀଘ୍ର ତାର ଡେଭଲପମେଣ୍ଟ ଆମେ କରିବାକୁ, ଡେଫିନାଇଟଲି ସେଇଟାକୁ ଗୋଟେ ଆମେ ହେରିଟେଜ ବିଲ୍ଡିଂ ଭାବରେ ଡେଭଲପ କରିବା ପାଇଁ ଚିନ୍ତା କରୁଛୁ। କେବେ କଟକ ଜେଲ୍ ପାଇବ ତାର ନୂଆ ପରିଚୟ? ଦିନେ କଏଦୀଙ୍କୁ ଅନ୍ଧାର କୋଠରୀରେ ରଖୁଥିବା ଏହି ଜେଲ୍ ଆଜି ଠେଲି ହୋଇଯାଇଛି ଅନ୍ଧକାର ମଧ୍ୟକୁ। ତେବେ ଦେଖିବାକୁ ବାକି ରହିଲା, କେବେ ଶୁଣିବେ ସରକାର ଆଉ ଓଡ଼ିଶା ଇତିହାସରେ ସ୍ଥାନ ପାଇବ କଟକ ପୁରୁଣା ଜେଲ୍ର ଚିତ୍ର। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ଇଟିଭି ଭାରତ।